आप आए हो डॉक्टर के रूप में, स्वर्ग के फरिश्ता धरती में। समाज सेवा क्षेत्र रे उल्लेखनीय अवदान लगी देशरे चर्चित डाक्टर शंकर रामचंदन संवर्धित करिछि पश्चिम ओडिशा वरिष्ठ नागरिक संघ। डाक्टर शंकर रामचंदनी कर बड़ घोषणा, पश्चिम ओडिशार प्रत्येक जिल्लारे मागणारे कराजिबो ईसीजी परीक्षा। समाजरे श्रृंखला रक्षा जरूरी, जेउंथिपाई परिवाररे संस्कार मध्य रहिबा आवश्यक। आउ जेउंथि वरिष्ठ नागरिकंक प्रति आदर ओ सम्मान अछि सेठारे श्रृंखला संभव। समाजकु गढ़ी तोळिबारे वरिष्ठ नागरिकंक भूमिका बेस गुरुत्वपूर्ण, तेणु घरे घरे वरिष्ठ नागरिकंकु सम्मान देइ सेमानंक आदर करंतु, तेबे जाई समाज समृद्ध होइपारिबो बोली पश्चिम ओडिशा वरिष्ठ नागरिक महासंघर वार्षिक अधिवेशन तथा प्रतिष्ठा दिवस अवसरें झारसुगुड़ा होटेल मेघदूत ठारे आयोजित समावेशरे वक्तामाने कहिछन्ति। केवल झारसुगुड़ा नुहे, समग्र ओडिशारे वरिष्ठ नागरिकंक समस्या दूर करिबा दिगरे राज्य सरकार प्रतिश्रुतिबद्ध बोली झारसुगुड़ा जिलापाल कहिछन्ति। राज्य सरकार हुंतु किंबा केन्द्र सरकार हुंतु, ତାଙ୍କ ପାଇଁ ଆମ ପାଇଁ ଯୋଜନା ବହୁତ କରିଛନ୍ତି। ଯୋଜନା ଆମେ ଉପଲବ୍ଧି ପାରିବା ଆମେ ପାଇପାରୁନୁ, ତେଣୁ ଯେତେ ଯୋଜନା ଦେଇଛନ୍ତି ଯଦି ସେଇଟା ବି କାର୍ଯ୍ୟକାରୀ କରିଦେବେ ତାହା ଯଥେଷ୍ଟ ହେବ। ତେଣୁ ଯେଉଁ ଜିଲ୍ଲାରେ କାର୍ଯ୍ୟକାରୀ ହେଉନି ସେଥିରେ ଆମର ମହାସଂଘ ଗୋଟେ କମିଟି କରି RDCଙ୍କୁ ରିକ୍ୱେଷ୍ଟ କରିବ ଯେ ପ୍ରତ୍ୟେକ ଜିଲ୍ଲା ସେଇଟା ଲାଗୁ କରାଯାଉ। ତ ମହାସଂଘର ଏଇଟା ବର୍ତ୍ତମାନ ଦାୟିତ୍ୱ, ଯାହାକି ଆମେ ରିଜଲ୍ୟୁସନ୍ ନେଇଛୁ, ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟରେ ବରିଷ୍ଠ ନାଗରିକମାନଙ୍କୁ ଆଇ କାର୍ଡ଼ ପ୍ରଦାନ କରାଯିବ। ମୂଳ କଥା ହେଉଛି ସିଭିକ୍ କମ୍ୟୁନିଟିଜ୍ ତିଆରି କରିବା, ତାଙ୍କର ଅବସର ବିନୋଦନ ନିମନ୍ତେ କିମ୍ବା ତାଙ୍କର ସଂଘ ଏବଂ ମହାସଂଘ ଯାହା ବି ଅଛନ୍ତି ଏଇ ତିନୋଟି ନଗର ଅଞ୍ଚଳରେ, ସେମାନେ ଗୋଟେ ଜାଗାରେ ବସିବେ କି ବୈଠକ କରିବେ କି ସାମାନ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ଏସବୁ ପାଇଁ ତାଙ୍କର ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ସେ ଦିଗରେ ମଧ୍ୟ ପ୍ରଶାସନ ସାହାଯ୍ୟରେ ହାତ ବଢ଼ାଇବା ଦରକାର। ଆମେ କରୁଛୁ କିଛି କିଛି, ତାକୁ ଆହୁରି ବଢ଼େଇବୁ। ସମାଜର ପ୍ରତି ସ୍ତରରେ ବରିଷ୍ଠ ନାଗରିକଙ୍କର ସେବା ଓ ସୁରକ୍ଷା ପାଇଁ ଜନମତ ସୃଷ୍ଟି ହୋଇଛି। ସରକାରୀ ସ୍ତରରେ ବୟସ୍କମାନଙ୍କ ପାଇଁ ଅନେକ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଉଛି। ରେଳ ଯାତ୍ରାରେ ସେମାନଙ୍କ ପାଇଁ ରିହାତିର ବ୍ୟବସ୍ଥା କରାଯାଇଛି। ଦେଶରେ ଦିନକୁ ଦିନ ଜରାଶ୍ରମର ଆଦର ବଢ଼ିବାରେ ଲାଗିଛି। ଅନେକ ବୃଦ୍ଧ ବୃଦ୍ଧା ଅନ୍ୟ ଉପରେ ବୋଝ ନ ହୋଇ ଜରାଶ୍ରମକୁ ଚାଲିଯାଉଛନ୍ତି। ଯେଉଁ ଲୋକମାନେ ସମାଜ ପାଇଁ ଅନେକ ଦାନ କରିଯାଇଛନ୍ତି ସେମାନଙ୍କୁ ସମାଜ ଅବହେଳା କରିବା ଉଚିତ ନୁହେଁ। ବୟସର ଅପରାହ୍ନରେ ନିଶ୍ୱ ହୋଇପଡ଼ିଥିବା ବ୍ୟକ୍ତିମାନଙ୍କୁ ପ୍ରତି ସ୍ତରରୁ ସହାନୁଭୂତି ଓ ସାହାଯ୍ୟର ହାତ ଲମ୍ବି ଆସିବା ଉଚିତ ବୋଲି ଡାକ୍ତର ଶଙ୍କର ରାମଚନ୍ଦାନୀ କହିଛନ୍ତି। ବରିଷ୍ଠ ରୋଗୀମାନଙ୍କ ଯେମିତି ହାର୍ଟ ପ୍ରୋବ୍ଲେମ୍, ହାଇପରଟେନସନ୍, ବ୍ଲଡ୍ ପ୍ରେସର ବେଶୀ ସମ୍ଭାବନା ଥାଏ, ତେଣୁ ତାଙ୍କୁ ଦୃଷ୍ଟିରେ ରଖି ECG ବ୍ୟବସ୍ଥା ମୁଁ ଗୋଟେ ଆରମ୍ଭ କରିବାକୁ ଯାଉଛି, ଯେଉଁଟାକି ମୁଁ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବି, ଏବଂ ତାଙ୍କର ବ୍ଲଡ୍ ସୁଗର ଯେହେତୁ ଡାଇବେଟିସ୍ ସଂକ୍ରାନ୍ତ, ତାଙ୍କୁ ବ୍ଲଡ୍ ସୁଗର ମଧ୍ୟ ଫ୍ରି ଅଫ୍ କଷ୍ଟରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆଟଲିଷ୍ଟ ମାସକରେ ଗୋଟେ ପ୍ରୋଭାଇଡ଼ କରିବି ବୋଲି ମୁଁ ବିଚାର କରୁଛି। ନିଶ୍ୱ ହୋଇପଡ଼ିଥିବା ବ୍ୟକ୍ତିମାନଙ୍କୁ ପ୍ରତି ସ୍ତରରୁ ସହାନୁଭୂତି ଓ ସାହାଯ୍ୟର ହାତ ଲମ୍ବି ଆସିବା ଉଚିତ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।